ଫ୍ରେଣ୍ଡସ୍, ଏବେ ପିଏମ୍ କିସାନ ଯୋଜନା ନେଇକି ବହୁତ ବଡ଼ ଅପଡ଼େଟ୍ ଆସିଛି, ଯାହାକି ଆଜି ଆପଣମାନଙ୍କୁ ଏ ଭିଡ଼ିଓ କହିବି। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ପିଏମ୍ କିସାନ ଯୋଜନା ପାଇପାରୁନାହାନ୍ତି, ଆପଣଙ୍କର PFMS ଷ୍ଟାଟସ୍ କରେକ୍ସନ୍ ପେଣ୍ଡିଂ ଶୋ କରୁଛି, ତାହେଲେ ଆପଣ ଭିଡ଼ିଓଟିକୁ ଲାଷ୍ଟ ମୁଁ ଦେଖନ୍ତୁ। ତା ସହିତ ଯେଉଁମାନେ ବି ପିଏମ୍ କିସାନ ଯୋଜନାର 7 ଇନଷ୍ଟଲମେଣ୍ଟ ପାଇଛନ୍ତି, ସେମାନଙ୍କୁ ନେକ୍ସଟ ଇନଷ୍ଟଲମେଣ୍ଟ ବା 8 ଇନଷ୍ଟଲମେଣ୍ଟ ଟଙ୍କା କେବେ ମିଳିଯାଉଛି, ଆଜି ଆପଣମାନଙ୍କୁ ଡିଟେଲ୍ସ କହିବି। ସେଥିପାଇଁ ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ରେ ଲାଷ୍ଟ ମୁଁ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ ଏବଂ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗେ ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍ ବିଷୟରେ ସେୟାର କରିବେ। ଯଦି ଚ୍ୟାନେଲ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ଯଦି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବଦିନ ଜାଣିବେ। ଫ୍ରେଣ୍ଡ, ଦେଇ କରିବେ ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡ, ଯେଉଁ ଭାଇମାନେ ପିଏମ୍ କିସାନ ଯୋଜନାର 7 ଇନଷ୍ଟଲମେଣ୍ଟ ପାଇସାରିଛନ୍ତି, ସେମାନଙ୍କୁ ପିଏମ୍ କିସାନ ଯୋଜନାର 8 ଇନଷ୍ଟଲମେଣ୍ଟ ଟଙ୍କା ହୋଲି ପୂର୍ବରୁ ମିଳିଯାଉଛି। ହଁ ଫ୍ରେଣ୍ଡସ୍, ଆପଣ ନ୍ୟୁଜ୍ ଆର୍ଟିକଲ୍ ଲେଖିପାରୁଥିବେ, ଏଠି ସଫା ସଫା ଲେଖା ଅଛି, ହୋଲି ପୂର୍ବରୁ ପିଏମ୍ କିସାନ ଯୋଜନାର 8 ଇନଷ୍ଟଲମେଣ୍ଟ ଟଙ୍କା ଚାଷୀମାନଙ୍କ ଆକାଉଣ୍ଟ ଆସିବା ଯାଉଛି। ଯଦି ଆପଣଙ୍କର ପିଏମ୍ କିସାନ ଯୋଜନାର କୌଣସି ପ୍ରୋବ୍ଲେମ୍ ନାହିଁ, କୌଣସି ସମସ୍ୟା ନାହିଁ, ଆପଣ ପିଏମ୍ କିସାନ ପାଉଛନ୍ତି, ତାହେଲେ ଆପଣ ହୋଲି ପୂର୍ବରୁ ପିଏମ୍ କିସାନ ଯୋଜନାର 8 ଇନଷ୍ଟଲମେଣ୍ଟ ପାଇପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଅପଡ଼େଟ୍ ହେଉଛି, ଯେଉଁ ଭାଇମାନଙ୍କର ପିଏମ୍ କିସାନ ଷ୍ଟାଟସ୍ରେ PFMS ବ୍ୟାଙ୍କ ଷ୍ଟାଟସ୍ କରେକ୍ସନ୍ ପେଣ୍ଡିଂ ଶୋ କରୁଛି, ଏବେ ପ୍ରାୟ ଚାଷୀ ଭାଇମାନଙ୍କର PFMSକୁ ଆକ୍ସେପ୍ଟ କରାଯାଇଛି। ଏବେ ଷ୍ଟାଟସ୍ରେ ଶୋ କରୁଛି, ଫାର୍ମର ରେକର୍ଡ ହାଜ୍ ବିନ୍ ଆକ୍ସେପ୍ଟେଡ୍ ବାଇ PFMS। ଏବେ ଚାଲନ୍ତୁ ଆପଣ କହିଦେଉଛି, ଆପଣ କେମିତି ନିଜ ମୋବାଇଲ୍ରେ ଆପଣଙ୍କର PFMS ଷ୍ଟାଟସ୍ କେମିତି ଆପଣ ଚେକ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ ଏ ଭାଇଙ୍କର PFMS ବ୍ୟାଙ୍କ ଷ୍ଟାଟସ୍, ଯାହାକି କରେକ୍ସନ୍ ଆଜି ପେଣ୍ଡିଂ ଷ୍ଟେଟ୍ ଶୋ କରୁଛି, କିନ୍ତୁ ଏବେ ପ୍ରାୟ ଚାଷୀ ଭାଇଙ୍କର ତାକୁ ଆକ୍ସେପ୍ଟ କରାଯାଇଛି, ଆପଣଙ୍କୁ ଡାଇରେକ୍ଟ ପିଏମ୍ କିସାନ ଔଷଧ ନେଇଯାଉଛି, ସେଠି ଆମ ଡିଟେଲ୍ସ ଚେକ୍ ଦେଖାଇଦେଉଛି। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଁ ପିଏମ୍ କିସାନ ସମ୍ମାନ ଯୋଜନାର ୱେବସାଇଟ୍ ଆସିଯାଇଛି, ଏଠି ଆପଣ ତଳୁ ସ୍କ୍ରୋଲ୍ କରିବେ, ନେକ୍ସଟ ଆସିଯାଉଛି ବେନିଫିଟ୍ ଷ୍ଟାଟସ୍, ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ମୁଁ ଆଧାର ନମ୍ବର ଦେଇଦେଉଛି, ଆପଣ ଆଧାର ନମ୍ବର ଦେଇଦେବେ। ନେକ୍ସଟ ଆପଣ ଗେଟ୍ ଡାଟା କ୍ଲିକ୍ କରିବେ, କ୍ଲିକ୍ କଲା ତଳୁ ସ୍କ୍ରୋଲ୍ କରିବେ, ଏଠି ଆପଣ ଦେଖିବାର ଲେଖା ଅଛି PFMS ବ୍ୟାଙ୍କ ଷ୍ଟାଟସ୍, ଫାର୍ମର ରେକର୍ଡ ହାଜ୍ ବିନ୍ ଆକ୍ସେପ୍ଟେଡ୍ ବାଇ PFMS ବ୍ୟାଙ୍କ, ଯାହାକି ଆପଣ ଦେଖିପାରୁଥିବେ ମାନେ ଡେଟ୍ ଅଛି 10/3/21, ଯାହାକି ଏଇ ମାସ 10 ଦିନରେ ସେମାନଙ୍କର ଆକ୍ସେପ୍ଟ କରାଯାଇଛି। ଆପଣ ମଧ୍ୟ ଆପଣ ଷ୍ଟାଟସ୍ ଚେକ୍ କରିବେ, ଆପଣଙ୍କର ଏଠି କରେକ୍ସନ୍ ପେଣ୍ଡିଂ ଷ୍ଟେଟ୍ ଶୋ କରୁଛି ନା ଆପଣଙ୍କର ଆକ୍ସେପ୍ଟ କରାଯାଇଛି, ଯାହାକି ଗଣମାଧ୍ୟମ ସୂଚନା ଅନୁସାରେ ହୋଲି ପୂର୍ବରୁ ପିଏମ୍ କିସାନ ଯୋଜନାର 8 ଇନଷ୍ଟଲମେଣ୍ଟ ଟଙ୍କା ଆସିବା ଯାଉଛି। ସୋ ଫ୍ରେଣ୍ଡସ୍, ଏଇଥିଲା ପିଏମ୍ କିସାନ ଯୋଜନାର 2 ବଡ଼ ଅପଡ଼େଟ୍। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍ ବିଷୟରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଅପଡ଼େଟ୍ କରିବି ଆପଣମାନେ ସର୍ବଦିନ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓରେ ଟେକ୍ କେୟାର୍, ଗୁଡ଼ ବାଏ।